ବିଧାତା ସୃଜିତ ସୃଷ୍ଟିରେ ମନୁଷ୍ୟର ଅନେକ ରୂପ, ଅନେକ ରଙ୍ଗ ମଧ୍ୟ। ଏ ସମାଜ ଶରୀରରୁ ଭିନ୍ନ ଭାବରେ ଗଠିତ ହୋଇଥିବା ନାରୀ ପୁରୁଷକୁ ସାଦରେ ଗ୍ରହଣ କରିନେଲା, ହେଲେ ଏ ଯାବତ୍ ଗ୍ରହଣ କରିପାରିନାହିଁ ସମଲିଙ୍ଗୀୟ ମନୁଷ୍ୟମାନଙ୍କୁ। ତା ଉପରେ ପର୍ଯ୍ୟବେସିତ ଆଜିର କ୍ଷୁଦ୍ର କବିତା, କାହିଁକି ହୁଏ ମୁଁ ବାଛନ୍ଦ। ମୁଁ ଯେବେ ଜାଣିଲି ଯେ ମୋର ଶରୀର ଗଠନ ଟିକେ ଭିନ୍ନ, ମୁଁ ଯେବେ ଜାଣିଲି ଯେ ମୋର ଶରୀର ଗଠନ ଟିକେ ଭିନ୍ନ, ସମସ୍ତେ ମୋଠାରୁ ସବୁ ସମ୍ପର୍କ କରିଦେଲେ ଛିନ୍ନ। ମା ବାପାଙ୍କ ଶତଚେଷ୍ଟା ସତ୍ତ୍ୱେ, ମା ବାପାଙ୍କ ଶତଚେଷ୍ଟା ସତ୍ତ୍ୱେ ଲୁଚିଲାନି ତ ମୋର ଅସ୍ତିତ୍ୱ। ସମାଜରେ ଯେତେବେଳେ ପ୍ରକଟିତ ହେଲା, ଲୋକେ କଲେ ମୋତେ ପଦାଘାତ। କିଏ କହେ ଗଣିଆ, କିଏ କହେ ରଙ୍ଗ, କିଏ କହେ ମାଇଚିଆ। ଏକୋଇଶିଆରେ ଦିଆଯାଇଥିବା ନାଁ ପରିବର୍ତ୍ତିତ ହୋଇ ନାନା ନାଁରେ ଭୂଷିତ କଲା ମୋତେ ଦୁନିଆ। ପାଠପଢ଼ା ମୋର ବନ୍ଦ ହେଲା, କଥା କଥାରେ ଲୋକେ ଦେଲେ ମୋତେ ଗାଲି। ସମାଜ ଡରରୁ ଘରୁ ପାଦ କାଢ଼ି ବୁଲିଲି ମୁଁ ଏ ଗଳି ସେ ଗଳି। ରେଳ ଷ୍ଟେସନ, ବସ୍ ଷ୍ଟେସନରେ ଯେବେ ମାଗେ ମୁଁ ଭିକ, ଲୋକେ କୁହନ୍ତି, ରଙ୍ଗମାନେ ଶୁଭ, ଦିଅ ଆମକୁ ଆଶୀର୍ବାଦ। 10 ଟଙ୍କା ବଦଳରେ କିଏ ମାଗେ 1 ଟଙ୍କା, ଆଉ କୁହେ, ତମମାନଙ୍କର ଆଶୀର୍ବାଦ ଥିଲେ ମନୁଷ୍ୟ ନ ହୁଏ କେବେ ହତଭାଗା। ଆମମାନଙ୍କର ଆଶୀର୍ବାଦ ଯଦି ଏତେ ପବିତ୍ର, ତେବେ ସମାଜରୁ କାହିଁକି ହଉ ଆମେ ବାସନ୍ଦ? ତେବେ ସମାଜରୁ କାହିଁକି ଆମେ ହଉ ବାସନ୍ଦ?